ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ସହପାଠୀଗଣ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜିର ଏହି ପବିତ୍ର ସାଧାରଣତନ୍ତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି 26 ଜାନୁଆରୀ 2025 ମସିହା, ଆମ ଦେଶର 76ତମ ସାଧାରଣତନ୍ତ୍ର ଦିବସ। ଆମେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଛୁ। କିନ୍ତୁ ଏହି ଦିବସଟିକୁ ପାଳନ କରିବା ସହିତ ଏହି ଦିବସଟିକୁ କାହିଁକି ପାଳନ କରାଯାଉଅଛି, ଏହାର କାରଣ କ'ଣ, ତାହା ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଅଟେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତବର୍ଷ ସ୍ୱାଧୀନ ହେଲା। ସମସ୍ତ ଭାରତବାସୀ ସ୍ୱାଧୀନତାର ସ୍ୱାଦ ଚାଖିଲେ। କିନ୍ତୁ ସେତେବେଳେ ଦେଶବାସୀ ନିଜକୁ ଏକ ଶୃଙ୍ଖଳାର ଡୋରିରେ ବାନ୍ଧିବା ଲାଗି ଦେଶରେ କୌଣସି ଆଇନ କାନୁନ ପ୍ରସ୍ତୁତ ହୋଇନଥିଲା। ସେଥିପାଇଁ ଦେଶର ତତ୍କାଳୀନ ରାଷ୍ଟ୍ରପତି ତଥା ସମ୍ବିଧାନ ସଭାର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ସମ୍ବିଧାନ ନିର୍ମାଣ କାର୍ଯ୍ୟ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ ଦେଇଥିଲେ। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଗଠିତ କମିଟି ଦ୍ୱାରା 2 ବର୍ଷ 11 ମାସ 18 ଦିନରେ ଭାରତର ସମ୍ବିଧାନ ପ୍ରସ୍ତୁତ କରାଗଲା। ଏହି ସମ୍ବିଧାନ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ସମ୍ବିଧାନ ସଭା ଦ୍ୱାରା ଗୃହୀତ ହେଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ସାରା ଦେଶରେ କାର୍ଯ୍ୟକାରୀ ହେଲା। ପ୍ରତ୍ୟେକ ଭାରତବାସୀ ଏକ ଶୃଙ୍ଖଳାର ଶାସନ ଡୋରିରେ ବାନ୍ଧି ହୋଇ ନିଜକୁ ନିଜ ହାତେ ଶାସନ କଲେ। ତେଣୁ ଏହି ଦିନଠାରୁ ଜାନୁଆରୀ 26 ତାରିଖ ଦିନଟିକୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଉଅଛି। ଆମ ଦେଶର ଏହି ସମ୍ବିଧାନ ବିଶ୍ୱର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଅଟେ, ଯେଉଁଥିରେ ପ୍ରଥମତଃ 395 ଅନୁଚ୍ଛେଦ, ଆଠଟି ଅନୁସୂଚିତ ଓ 22ଟି ଭାଗ ଥିଲା। କିନ୍ତୁ ବର୍ତ୍ତମାନ ଏଥିରେ 448ଟି ଅନୁଚ୍ଛେଦ, 12ଟି ଅନୁସୂଚିତ ଓ 25ଟି ଭାଗ ରହିଅଛି। ଏହି ବିଶାଳ ସମ୍ବିଧାନ ଆମକୁ ଆମର ଅଧିକାର ପ୍ରତି ଲଢ଼ିବାର ହକ୍ ଦେଇଛି। ସବୁ ଧର୍ମକୁ ସମାନ ଅଧିକାର ଦେଇଛି। ଏଣୁ ଏହାର ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ ଅଟେ। ଶେଷରେ ପଦଟିଏ କହି ମୋର ବକ୍ତବ୍ୟ ଶେଷ କରିବି। ସ୍ୱାଧୀନ ଭାରତର ସନ୍ତାନ ଆମେ, ଏହି ଆମ ଜନ୍ମଭୂଇଁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ, ସଭିଏଁ ଆମେ ଭଉଣୀ ଭାଇ।